ଗ୍ରୀଷ୍ମ ପାଇଁ ଘୋଳ ଦହି ବଣ୍ଟନ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବଢ଼ିଲାଣି ପ୍ରବଳ ଗୁଳୁଗୁଳି ସହ ଅସହ୍ୟ ଗ୍ରୀଷ୍ମ ତାତି। ଦିନରେ ବାହାରକୁ ବାହାରିବା ଲୋକଙ୍କ ପାଇଁ ବଡ଼ ମୁସ୍କିଲ ହୋଇପଡ଼ିଲାଣି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଘୋଳ ଦହି ସହ ଥଣ୍ଡା ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ଓ ଓଡ଼ିଶାକୁ ଯାତାୟାତ କରୁଥିବା ଶହ ଶହ ତୃଷାର୍ତ୍ତ ପଥଚାରୀମାନଙ୍କୁ ଘୋଳ ଦହି ସହ ଥଣ୍ଡା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ରାସ୍ତାରେ ଯିବା ଆସିବା କରୁଥିବା ଉଭୟ ଓଡ଼ିଶା ଓ ବଙ୍ଗୀୟ ପଥଚାରୀମାନେ ସାମାନ୍ୟ ଆଶ୍ୱସ୍ତି ପାଇବେ। ତେବେ ଯେତେଦିନ ପର୍ଯ୍ୟନ୍ତ ଏହି ଗ୍ରୀଷ୍ମ ପ୍ରବାହ ରହିଥିବ, ସେତେଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସାହାବାଜିପୁର ପଞ୍ଚାୟତର ବିଜେପି କର୍ମୀମାନେ ପ୍ରକାଶ କରିଛନ୍ତି। ମୋ ନାଁ ପ୍ରଦୀପ କୁମାର ବେହେରା। ମୁଁ ଭାରତୀୟ ଜନତା ପାର୍ଟିର କଖଡ଼ା ମଣ୍ଡଳର ସାଧାରଣ ସମ୍ପାଦକ। କ'ଣ କହିବେ, ଏଇ ଯେଉଁ ଆପଣ ଜଳଛତ୍ର କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ? ଜଳ ହିଁ ଜୀବନ। ଓଡ଼ିଶା ସରକାର ଅତ୍ୟଧିକ ଗରମ ପାଇଁ ଲୋକମାନେ କେମିତି ପାଣି ଅଭାବରୁ ହନ୍ତସନ୍ତ ନ ହୁଅନ୍ତି, ସେଥିପାଇଁ ଆମେ ଆମର ସାହାବାଜିପୁର ପଞ୍ଚାୟତରେ ଲୋକମାନଙ୍କୁ ତୃଷାନୁ ନିବାରଣ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଘୋଳ ଦହି ଆମେ ବଣ୍ଟନ କରୁଛୁ। ଏଠି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ। ବହୁ ତୀର୍ଥଯାତ୍ରୀ ସାଧାରଣତଃ ଚନ୍ଦନେଶ୍ୱର ମନ୍ଦିରକୁ ଆସନ୍ତି। ଫେରିଲା ବେଳେ ସେମାନେ ଶୋଷରେ ଆଉଟ ପାଉଟ ହୁଅନ୍ତି। ସେଥିପାଇଁ ଏହାକୁ ଆମେ ଆଖି ଆଗରେ ରଖି ଆମେ ପ୍ରତିବର୍ଷ ଘୋଳ ଦହି ହିଁ ଏଠି ବଣ୍ଟନ କରିଥାଉ। ଏହା ଆଜି ପାଖରୁ ଆରମ୍ଭ ହୋଇ ଯେତେ ପର୍ଯ୍ୟନ୍ତ ଖରା ଥିବ, ଗରମ ଥିବ, ସେତେ ପର୍ଯ୍ୟନ୍ତ ଆମର ଏଇ ଘୋଳ ଦହି ବଣ୍ଟ କାର୍ଯ୍ୟକ୍ରମ ଥିବ। ବ୍ରଜକିଶୋର ସାମଲ ମୋ ନାଁ। ଘର ସାହାବାଜିପୁର, ସାହାବାଜିପୁର ପଞ୍ଚାୟତରୁ ଆମର ଘର। କ'ଣ କହିବେ, ଏଇ ଯେଉଁ ଆପଣ ଜଳଛତ୍ର ଖୋଲିଛନ୍ତି? ଅତ୍ୟଧିକ ଗରମ ବଢ଼ିଗଲା ଦ୍ୱାରା ତ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ତ ତା ପାଇଁ ଆମେ ବିଜେପି ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତଙ୍କୁ ଘୋଳ ଦହି ତିଆରି କରି ଦେଉଛୁ। ଯାତ୍ରୀ ବି ଖାଉଛ, ଆସୁଛନ୍ତି, ଖାଉଛ, ପିଉଛନ୍ତି। ତ ପଞ୍ଚାୟତବାସୀ ବି ଯାଉଛନ୍ତି, ବାହାର ପଞ୍ଚାୟତରୁ ଲୋକମାନେ ଆସିବି ସମସ୍ତେ। ଏ ଖରାରେ ମେନ୍ ରୋଡ଼ ଉପରେ ବହୁତ ତାତି ହେଇଛି। ତାତି ଯୋଗୁଁ ତ ଆପଣମାନଙ୍କ ଆମେ ଏଇ ସେବାଟା, ପରିସେବାଟା ଚାଲୁ ରଖିଛୁ। ବର୍ତ୍ତମାନ ଆଜିଠୁ ଚାଲୁ ରହିଲା, ଗୋଟେ ମାସ ପର୍ଯ୍ୟନ୍ତ ମିନିମମ୍। ଯେତେ ଦିନ ପର୍ଯ୍ୟନ୍ତ ଖରା ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମ ଚାଲୁ ରହିବ।